ଆପଣଙ୍କ ପାଖରେ ଯଦି ଏମିତି ପୁରୁଣା ନୋଟ ଆଉ ପୁରୁଣା କଏନ୍ ଅଛି ତାହେଲେ ତାକୁ ଆପଣ କେମିତି ବିକିବେ ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଆପଣ ଦେଖିପାରୁଥିବେ ଏଠି ଖାଲି କଏନ୍ ବିକ୍ରି ହେଉଛି। ତ ଏଠି ଆପଣ ଯଦି କଏନ୍ କିଣିବା ପାଇଁ ଚାହିଁବେ ତାହେଲେ କଏନ୍ କିଣିପାରିବେ, ଯଦି କଏନ୍ ବିକିବା ପାଇଁ ଚାହିଁବେ ତାହେଲେ କଏନ୍ ଏଠି ବିକିପାରିବେ। ଆପଣ ଯଦି କଏନ୍ ଆଣିବେ ସେ କଏନ୍କୁ ସେମାନେ ଚେକ୍ କରିବେ, ଚେକ୍ କଲା ପରେ ସେମାନେ ଆପଣଙ୍କୁ କହିବେ କି ଇଏ କଏନ୍ର ଏତିକି ଭ୍ୟାଲୁ ହେବ, ତ ଆପଣ ଚାହିଁଲେ ତାଙ୍କୁ ବିକିପାରିବେ, ନହେଲେ ଆପଣ ନ ଚାହିଁଲେ ଆପଣ ତାକୁ ପାଖରେ ବି ରଖିପାରିବେ। ଆଉ ଯଦି ଆପଣ ଚାହିଁବେ କିଣିବା ପାଇଁ ଆପଣ ପାଖରେ ଯଦି କିଛି କଏନ୍ କିଣିବାର ସଉକ ଅଛି, ଯଦି ଆପଣ ଚାହୁଁଛନ୍ତି କି ମୋ ପାଖରେ ଏଇ କଏନ୍ଟା ରହିବା ଦରକାର, ତ ଆପଣ ସେ କଏନ୍ ବି ଏଠି କିଣିପାରିବେ। ଆଉ କଥା ରହିଲା ଏଠି ଆପଣଙ୍କୁ କେଉଁ ରେଟ୍ରେ କଏନ୍ ମିଳିବ, କେଉଁ ରେଟ୍ରେ ଆପଣ ଯଦି ବିକିବା ପାଇଁ ଚାହିଁବେ ଆପଣଙ୍କୁ କେତେ ପଇସା ମିଳିବ, ସିଏ ବି ଆପଣଙ୍କର କଏନ୍ ଉପରେ ଡିପେଣ୍ଡ କରେ, କେଉଁ କଏନ୍ର କେତେ ପ୍ରାଇସ୍ ରହିଛି ସେ ସବୁ କଏନ୍ ଉପରେ ଡିପେଣ୍ଡ କରେ। ଯେଉଁ କଏନ୍ର ବେଶୀ ଭ୍ୟାଲୁ ଥିବ, ଯେଉଁ କଏନ୍ର ଡିମାଣ୍ଡ ଥିବ ମାର୍କେଟ୍ରେ, ତାହେଲେ ଆପଣଙ୍କୁ 20-30 ହଜାର 50 ହଜାର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଆପଣଙ୍କୁ ମିଳିପାରେ। ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓ। ତ ଫ୍ରେଣ୍ଡ ଆପଣମାନେ ଏକ କଥା ତ ଶୁଣିଥିବେ, ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିକ୍ରି ହୋଇଥାଏ, ସିଏ ପୁଣି ଭଲ ଦାମରେ। ଆପଣମାନେ ଏମିତି ତ ନିଶ୍ଚୟ ଶୁଣିଥିବେ କି ଯଦି ଆପଣଙ୍କ ପାଖରେ ଗୋଟେ ହନୁମାନ ପଇସା ଅଛି ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ, ଯଦି ଆପଣ ପାଖରେ ଏ କଏନ୍ ଅଛି ତାହେଲେ ଆପଣଙ୍କୁ 50 ଲକ୍ଷ ମିଳିବ, ଯଦି ଆପଣଙ୍କ ପାଖରେ ଏମିତି ଗୋଟେ ନୋଟ ଅଛି ତାହେଲେ ଆପଣଙ୍କୁ 10 ଲକ୍ଷ ମିଳିବ, ଏମିତି ତ ଆପଣ ଶୁଣିଥିବେ ନିଶ୍ଚୟ। ତାପରେ ବି ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ କି ଇଏ ସତ କଥା କି ମିଛ କଥା, ଆପଣମାନେ ଏକଥା ଜାଣିପାରୁଥିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଇଏ ସବୁ କଥାର କ'ଣ ସତ୍ୟାସତ୍ୟ ରହିଛି, କାରଣ ମୁଁ ଆଜି ସେମିତି ଗୋଟେ ଜାଗାକୁ ଆସିଛି ଯେଉଁ ଜାଗାରେ କଏନ୍ର କିଣା ବିକା ହେଉଛି। ଇଏ ଜାଗାରେ ସତରେ ପୁରୁଣା କଏନ୍ର ପୁରୁଣା ନୋଟର କିଣା ବିକା ହେଉଛି, ଆପଣମାନେ ଏହାକୁ ମିଛ କଥା ଭାବନ୍ତୁ, କାରଣ ଇଏ ସବୁ ଲିଗାଲ କାମ ହୋଇଥାଏ, ଇଏ କୌଣସି ଇଲିଗାଲ କାମ ହୋଇଥାଏନି, ଇଏ ସତରେ ଆପଣ ଏଠି କଏନ୍ କିଣିପାରିବେ ଆଉ କଏନ୍ ବିକି ବି ପାରିବେ। ତେବେ ଚାଲନ୍ତୁ ଭିତରକୁ ଯିବା, କେଉଁ ସବୁ କଏନ୍ ଆଉ କେଉଁ ସବୁ ନୋଟ ଏଠି ବିକ୍ରି ହେଉଛି, କେଉଁ ରେଟ୍ରେ ବିକ୍ରି ହେଉଛି ଇଏ ସବୁ ଦେଖିବା। ଆପଣଙ୍କ ପାଖରେ ଯଦି ଏମିତି ପୁରୁଣା ନୋଟ ଆଉ ପୁରୁଣା କଏନ୍ ଅଛି ତାହେଲେ ତାକୁ ଆପଣ କେମିତି ବିକିବେ ସେ ବିଷୟରେ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତେବେ ଚାଲନ୍ତୁ ଆମେ ଭିତରକୁ ଯିବା। ମୁଁ ଏଠି ନିଜେ କ୍ୟାମେରା ଧରିନେଇଛି, ତ ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅହମ୍ମଦାବାଦ କଏନ୍ ଏକ୍ଜିବିସନ୍ରେ ଅଛନ୍ତି। ଆମେ ଦେଖିପାରୁଥିବେ ଅହମ୍ମଦାବାଦ କଏନ୍ ଆଣ୍ଡ କରେନ୍ସି ଫେୟାର, ଇଏ ଜାଗାଟି ଗୁଜରାଟ ଅହମ୍ମଦାବାଦରେ। ଇଏ ହୋଟେଲର ନାଁ ହେଉଛି ଦ ପ୍ରେସିଡେଣ୍ଟ ହୋଟେଲ। ଏହି ହୋଟେଲ ଭିତରେ ଏକ୍ଜିବିସନ୍ ଚାଲିଛି। ଇଏ ଏକ୍ଜିବିସନ୍ ଅଗଷ୍ଟ 5 ଆଉ ଅଗଷ୍ଟ 6 ଆଉ ଅଗଷ୍ଟ 7 ଇଏ 3 ଦିନ ଚାଲିଥିଲା। ତ ଆମେ ଏଟାକୁ ଅଗଷ୍ଟ 6 ଦିନ ଯାଇଥିଲୁ। ତେବେ ଚାଲନ୍ତୁ ହୋଟେଲ ଭିତରକୁ ଯିବା ଆଉ ପୁରା ଏକ୍ଜିବିସନ୍। ଆପଣ ଦେଖିପାରୁଥିବେ ଏଠି ସବୁ ଅଲଗା ଅଲଗା କାଉଣ୍ଟର ଅଛି, ଆଉ ସବୁ କାଉଣ୍ଟରରେ ଏଠି କଏନ୍ସ ଆଉ ନୋଟ ସବୁ ସଜାଇକି ରଖାହେଇଛି, ଯେଉଁଟାକି ପୁରୁଣା ନୋଟ ପୁରୁଣା କଏନ୍ ଆଉ ଏବେ ରିସେଣ୍ଟରେ ଯେଉଁ ନୋଟ ଆଉ କଏନ୍ ବି ଅଛି ମାର୍କେଟରେ ସେ ବି ସବୁ ଅଛି, କିନ୍ତୁ ଆପଣଙ୍କୁ ଏଠି ଅଧିକ ପୁରୁଣା ନୋଟ ଆଉ ପୁରୁଣା କଏନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ ଆପଣ ଏମିତି ସବୁ ଗଡ଼ି ଦେଖିପାରୁଥିବେ ଆପଣ 10 ଟଙ୍କିଆ ଗଡ଼ି, ପୁରୁଣାକୁ 10 ଟଙ୍କିଆ ଗଡ଼ି, 1 ଟଙ୍କିଆ ଗଡ଼ି, 2 ଟଙ୍କିଆ ଗଡ଼ି, ତ ଏମିତି ସବୁ ପୁରା ଗୋଟେ ଗୋଟେ ଗଡ଼ି ବି ରହିଛି, ଆଉ ତା ସହିତ ଦେଖିପାରୁଥିବେ 100 ଟଙ୍କିଆ ବି ସଜାହେଇକି ରହିଛି। ତ ଏମିତି ବହୁତ ଗୁଡ଼ିଏ ନୋଟ ଆଉ କଏନ୍ ଏଠି ବହୁତ ଗୁଡ଼ିଏ ସଜାହେଇକି ରହିଛି। ଅଲଗା ଅଲଗା କାଉଣ୍ଟରରେ ଆପଣଙ୍କୁ ଅଲଗା ଅଲଗା ବି ଦେଖିବାକୁ ମିଳିବ, ଆଉ କିଛି ସେମ୍ ଜିନିଷ ବି ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିବେ ଗୋଟେ ଗୋଟେ କାଉଣ୍ଟରରେ ଖାଲି କଏନ୍ ଥିବ, ସେମାନେ ଖାଲି କଏନ୍ ଉପରେ ଆପଣମାନଙ୍କୁ କିଛି ନଲେଜ୍ ଦେଇପାରିବେ, ଆଉ ଆପଣଙ୍କୁ ଯଦି କିଣିବାକୁ ହେବ ତାହେଲେ ତାଙ୍କୁ ଆପଣ କଏନ୍ କିଣିପାରିବେ, ଯଦି ଆପଣଙ୍କୁ ବିକିବାକୁ ହେବ ତାହେଲେ ତାଙ୍କୁ ଆପଣ କଏନ୍ ବିକିପାରିବେ। ଆଉ କିଛି ଏମିତି କାଉଣ୍ଟର ଅଛି ଖାଲି ନୋଟ ସେମାନେ ରଖୁଛନ୍ତି, ତ ଆପଣମାନଙ୍କୁ ଯଦି କିଛି ନୋଟ ବିକିବାର ଅଛି ତାହେଲେ ତାଙ୍କୁ ବିକିପାରିବେ, ଯଦି କିଛି ନୋଟ କିଣିବାର ଅଛି ତାହେଲେ ତାଙ୍କଠୁ କିଣିପାରିବେ। ତ ଏମିତି ସବୁ ଅଲଗା ଅଲଗା ରହିଛି। ତାପରେ ଆପଣ ଆଉ କିଛି ବି ଏମିତି କାଉଣ୍ଟର ଦେଖିବେ ଯେଉଁଥିରେ କଏନ୍ ଆଉ ନୋଟ ଉଭୟ 2ଟା ଯାକ ଥିବ, ତ ଆପଣ ସେଠି ବି ତାଙ୍କୁ ଆପଣ ସେଠି ବି ଆପଣ ସେସବୁ ଦେଖିପାରିବେ ଆଉ ବୁଝିପାରିବେ। ଏଠି ଆପଣମାନଙ୍କୁ ବୁଝିବା ପାଇଁ ଯଦି ଆପଣ ଚାହିଁବେ ତାହେଲେ ଆପଣଙ୍କୁ ସବୁ କିଛି ବୁଝାଇ ଦେବେ ସେମାନେ, କେଉଁ କଏନ୍ର କ'ଣ ଭ୍ୟାଲୁ ରହିଛି ସେ କଥା ବି ଆପଣଙ୍କୁ ଜଣାଇବେ, ତା ସହିତ ଇଏ କଏନ୍ର ଭ୍ୟାଲୁ ଏତିକି କ'ଣ ପାଇଁ ରହିଛି କ'ଣ, ଇଏ ସବୁ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝାଇବେ ସେମାନେ କଏନ୍ ବିଷୟରେ, ନୋଟ ବିଷୟରେ। ସେମାନଙ୍କର ଟାଇମ୍ ଉପରେ ଡିପେଣ୍ଡ କରେ, ଯଦି ତାଙ୍କ ପାଖରେ ଟାଇମ୍ ଅଛି, ସେମାନେ ଯଦି ଫ୍ରି ଅଛନ୍ତି ତାହେଲେ ଆପଣଙ୍କୁ ଇଏ ସବୁ ବୁଝାଇ ପାରିବେ। ଏକ ବର୍ଷ ଏଠି ବହୁତ ଭିଡ଼ ଅଛି, ଅନେକ ଲୋକ ଏଠି ଅଛନ୍ତି, ସମସ୍ତଙ୍କୁ ବୁଝିବା ପସିବଲ୍ ହେବନି।
ତ ସେଥିପାଇଁ କିଛି କିଛି ଲୋକଙ୍କୁ ଆପଣ ଯଦି ପଚାରିବେ ଏଠି ଯେଉଁମାନେ ଫ୍ରି ଥିବେ ସେମାନେ ଆପଣଙ୍କୁ ସବୁକିଛି ବୁଝେଇବେ। ଏଠି ଆମେ ସବୁ କାଉଣ୍ଟରକୁ ଯାଇ ପଚାରିକି ଭିଡ଼ିଓ ବନାଉଥିଲୁ, କାରଣ ସବୁ କାଉଣ୍ଟରରେ ଭିଡ଼ିଓ ବନେଇବା ପାଇଁ ପରମିସନ ଦେଉଥିଲେନି, ଆଉ କିଛି କିଛି କାଉଣ୍ଟରରେ ପରମିସନ ଦେଉଥିଲେ, କିଛି କିଛି କାଉଣ୍ଟର ମନା କରୁଥିଲେ ନା ଭିଡ଼ିଓ ବନେଇ ପାରିବେନି। ତ ଆମେ ଯେଉଁ ଜାଗାରେ ସେମାନେ କହୁଥିଲେ କି ହଁ ଆପଣ ଭିଡ଼ିଓ ବନେଇ ପାରିବେ, ଭିଡ଼ିଓ ଆମେ ସେଇ ଜାଗାରେ ବନାଉଥିଲୁ। ଯେଉଁ ଜାଗାରେ ମନା କରୁଥିଲେ, ଯେଉଁ କାଉଣ୍ଟରରେ ଆମକୁ ମନା କରୁଥିଲେ କି ଆପଣ ଏଠି ଭିଡ଼ିଓ ବନେଇ ପାରିବେନି, ତ ଆମେ ସେଇ କାଉଣ୍ଟର ଭିଡ଼ିଓ ବନେଇନାହୁଁ। ତ ଏଠି ସବୁ ଯେଉଁ କଏନ୍ ଆପଣ ଦେଖୁଛନ୍ତି, ଇଏ ସବୁ ରେୟାର କଏନ୍, ତା ମାନେ ଯେଉଁ ସବୁ କଏନ୍ର କିଛି ଭ୍ୟାଲୁ ଥାଏ, ତ ଆପଣ ସେ କଏନ୍ ଆପଣ ଏଠି ବିକି ପାରିବେ। ମାନେ ସବୁ କଏନ୍ ଆଉ ସବୁ ନୋଟ ଏଠି ବିକ୍ରି ହେବନି। ଯେତେ ଆପଣ ଭାବୁଥିବେ ଆପଣଙ୍କ ପାଖରେ ପୁରୁଣା କଏନ୍ ଅଛି, ପୁରୁଣା ନୋଟ ଅଛି, ତ ସେ ନୋଟ ସେ କଏନ୍ ଆପଣଙ୍କର ବିକ୍ରି ହେଇଯିବ, ସେମିତି ନଥାଏ। ଏଠି ଆପଣମାନଙ୍କୁ ଯେଉଁ କଏନ୍ ଆପଣ ବିକିବେ ସେ କଏନ୍ର କିଛି ସ୍ପେଶାଲିଟି ଥିବା ଦରକାର, ସେ କଏନ୍ର ଭ୍ୟାଲୁ କିଛି ଥିବା ଦରକାର, ତେବେ ଯାଇ ଏ କଏନ୍ ଏଠି ବିକ୍ରି ହେବ। ତ ଆପଣ ଦେଖିପାରୁଥିବେ ଏଠି ଖାଲି କଏନ୍ ବିକ୍ରି ହେଉଛି। ତ ଏଠି ଆପଣ ଯଦି କଏନ୍ କିଣିବା ପାଇଁ ଚାହିଁବେ ତାହେଲେ କଏନ୍ କିଣିପାରିବେ, ଯଦି କଏନ୍ ବିକିବା ପାଇଁ ଚାହିଁବେ ତାହେଲେ କଏନ୍ ଏଠି ବିକିପାରିବେ। ଆପଣ ଯଦି କଏନ୍ ଆଣିବେ ସେ କଏନ୍କୁ ସେମାନେ ଚେକ୍ କରିବେ, ଚେକ୍ କଲାପରେ ସେମାନେ ଆପଣଙ୍କୁ କହିବେ କି ଇଏ କଏନ୍ର ଏତିକି ଭ୍ୟାଲୁ ହେବ, ତ ଆପଣ ଚାହିଁଲେ ତାଙ୍କୁ ବିକିପାରିବେ, ନହେଲେ ଆପଣ ନ ଚାହିଁଲେ ଆପଣ ତାକୁ ପାଖରେ ବି ରଖିପାରିବେ। ଆଉ ଯଦି ଆପଣ ଚାହିଁବେ କିଣିବା ପାଇଁ, ଆପଣଙ୍କ ପାଖରେ ଯଦି କିଛି କଏନ୍ କିଣିବାର ସଉକ ଅଛି, ଯଦି ଆପଣ ଚାହୁଁଛନ୍ତି କି ମୋ ପାଖରେ ଏଇ କଏନ୍ଟା ରହିବା ଦରକାର, ତ ଆପଣ ସେ କଏନ୍ ବି ଏଠି କିଣିପାରିବେ। ଆଉ କଥା ରହିଲା ଏଠି ଆପଣଙ୍କୁ କେଉଁ ରେଟ୍ରେ କଏନ୍ ମିଳିବ, କେଉଁ ରେଟ୍ରେ ଆପଣ ଯଦି ବିକିବା ପାଇଁ ଚାହିଁବେ ଆପଣଙ୍କୁ କେତେ ପଇସା ମିଳିବ, ସିଏ ବି ଆପଣଙ୍କର କଏନ୍ ଉପରେ ଡିପେଣ୍ଡ କରେ, କେଉଁ କଏନ୍ର କେତେ ପ୍ରାଇସ୍ ହୋଇଛି, ସେ ସବୁ କଏନ୍ ଉପରେ ଡିପେଣ୍ଡ କରେ। ଏମିତି ନୁହେଁ ଆପଣଙ୍କୁ କୌଣସି କଏନ୍ର ଆପଣଙ୍କୁ 10 ଲକ୍ଷ କି 15 ଲକ୍ଷ କି 50 ଲକ୍ଷ ମିଳିବନି। ଆପଣ ଯଦି ଭଲ କଏନ୍ ଆଣିବେ, ଯଦି ଆପଣ ଯେଉଁ କଏନ୍ର ବେଶୀ ଭ୍ୟାଲୁ ଥିବ, ଯେଉଁ କଏନ୍ର ଡିମାଣ୍ଡ ଥିବ ମାର୍କେଟରେ, ତାହେଲେ ଆପଣଙ୍କୁ 20-30 ହଜାର, 50 ହଜାର, 1,00,000 ପର୍ଯ୍ୟନ୍ତ ବି ଆପଣଙ୍କୁ ମିଳିପାରେ। ତ ସେଥିପାଇଁ ତ ଆପଣଙ୍କୁ ପ୍ରଥମେ କଏନ୍ ବିଷୟରେ ଜାଣିବାର ଅଛି, କେଉଁ କଏନ୍ରେ କେତେ ଭ୍ୟାଲୁ ରହିଛି, କେଉଁ କଏନ୍ରେ କ'ଣ ସ୍ପେଶାଲିଟି ରହିଛି, କେଉଁ କଏନ୍ ବିକିବ, କେଉଁ କଏନ୍ ବିକିବନି, ଇଏ ସବୁ ବିଷୟରେ ଜାଣିବାର ଅଛି। ତ ଆପଣମାନଙ୍କୁ ଇଏ ସବୁ ଜାଣିବାର ଅଛି ପ୍ରଥମେ, ତାପରେ ଆପଣ କଏନ୍ ବିକିବା ପାଇଁ ଚାହିଁଲେ, ନୋଟ ବିକିବା ପାଇଁ ଚାହିଁଲେ ଆପଣ ତାକୁ ବିକିପାରିବେ। ଏଠି ଆପଣମାନଙ୍କୁ ଯେବେଠୁ ଆମ ଇଣ୍ଡିଆରେ କଏନ୍ ଆଉ ନୋଟର ଚଳପ୍ରଚଳ ହୋଇଛି, ସେବେକାର ନୋଟ ଆଉ କଏନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଆପଣ ଖାଲି କିଣା ବିକା କରିବା ପାଇଁ ଯାଇପାରିବେନି, ଏଠି ଆପଣ ଚାହିଁଲେ ନୋଟ ଆଉ କଏନ୍ ବି ଦେଖିବା ପାଇଁ ଯାଇପାରିବେ, ସେ ତା ବିଷୟରେ ବୁଝିବା ପାଇଁ ବି ଯାଇପାରିବେ। ଇଏ ଏକ୍ଜିବିସନକୁ ଯିବା ପାଇଁ ସମସ୍ତଙ୍କୁ ଏଲାଓ ଅଛି, ଯେକୌଣସି ଲୋକ ଏଠିକି ଯାଇପାରିବେ, କୌଣସି ପାସ୍ର ଦରକାର ନାହିଁ। ଏମିତି ବି କୌଣସି ନିୟମ ନାହିଁ କି ଆପଣଙ୍କୁ ଏଠି କିଛି କିଣିବାକୁ ପଡ଼ିବ, ନହେଲେ ଆପଣଙ୍କୁ କିଛି ବିକିବାକୁ ପଡ଼ିବ। ଏଠି ଆପଣ ଯିଏ ଚାହିଁବ ସିଏ ଯାଇପାରିବ ଏଇ ଏକ୍ଜିବିସନକୁ ଦେଖିବା ପାଇଁ। ତ ଆପଣ ଏଠି ଦେଖିପାରିବେ କଏନ୍ ବିଷୟରେ, ନୋଟ ବିଷୟରେ ଆପଣ ବୁଝିପାରିବେ, ତା ବିଷୟରେ କିଛି ନଲେଜ୍ ନେଇପାରିବେ, ଆଉ ନୋଟର କେଉଁ ନୋଟର କେଉଁ କଏନ୍ର ବେଶୀ ଭ୍ୟାଲୁ ଅଛି, କେଉଁ ନୋଟ କ'ଣ ସବୁ କେମିତି ବିକ୍ରି ହେଉଛି, ଏ ସବୁ ଆପଣ ଏଠୁ ବୁଝିପାରିବେ। ଦେଖିପାରୁଥିବେ ବହୁତ ପୁରୁଣା କଏନ୍ ଦେଖିପାରୁଥିବେ ଆପଣ, ପୁରୁଣା ପୁରୁଣା କଏନ୍ ଅଛି ଏଠି। ଯେବେଠୁ ଆମର ଇଣ୍ଡିଆରେ କଏନ୍ ଆଉ ନୋଟର ଚଳପ୍ରଚଳ, ପ୍ରଥମେ ତ କଏନ୍ର ଚଳପ୍ରଚଳ ହୋଇଥିଲା ଇଣ୍ଡିଆରେ, ତ ଆପଣଙ୍କୁ ସେସବୁ କଏନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଯଦି ଆପଣ ସେ କଏନ୍ ଦେଖିନାହାନ୍ତି କେବେ, କାରଣ ଆମ ଦେଶରେ ଯେତେବେଳେ ବ୍ରିଟିଶମାନେ ଥିଲେ ସେବେଠୁ ଆମର କଏନ୍ର ଚଳପ୍ରଚଳ ଚାଲୁ ହୋଇଥିଲା, ତ ଏଠି ଆପଣଙ୍କୁ ବ୍ରିଟିଶର ଯେଉଁ କଏନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ସବୁ କଏନ୍ ଆମର ଯେତେବେଳେ ଆମର ଦେଶ ସ୍ୱାଧୀନ ନ ହୋଇଥିଲା ତା ପୂର୍ବରୁ ଯେଉଁ ସବୁ କଏନ୍ ଚାଲିଥିଲା ସେ କଏନ୍ ବି ଆପଣଙ୍କୁ ଏଠି ଦେଖିବାକୁ ଏଠି। ବେଶୀ କରିକି କେଉଁମାନେ ଆସନ୍ତି ନା, ଯେଉଁମାନେ କଏନ୍କୁ ସବୁ କଲେକ୍ଟ କରି ରଖିଥାନ୍ତି, ସେମାନେ ଇଏ କଏନ୍ ବିଷୟରେ ସବୁ ଜାଣିଥାନ୍ତି, ସେମାନେ କଏନ୍କୁ ସବୁ କଲେକ୍ଟ କରିଥାନ୍ତି। ଯେଉଁ କଏନ୍ର ବେଶୀ ଭ୍ୟାଲୁ ଥାଏ, ଯେଉଁ କଏନ୍ର କିଛି ସ୍ପେଶାଲିଟି ଥାଏ, ସେସବୁ କଏନ୍କୁ ସେମାନେ କଲେକ୍ଟ କରି ରଖନ୍ତି। କଲେକ୍ଟ କରି ରଖିଲା ପରେ ସେମାନେ ସବୁ ଲିଷ୍ଟ ବନେଇ ରଖନ୍ତି, ତାକୁ ପ୍ରପର୍ ତରିକା ମାନେ ପ୍ରପର୍ ୱେରେ ସେମାନେ ରଖନ୍ତି, ତାକୁ କଭର୍ ଦେଇ, ଯେଉଁମାନେ ନୋଟ ରଖିବା ପାଇଁ ଗୋଟେ କଭର୍ ବି ଆସୁଛି, ସେ କଭର୍ ଭିତରେ ସେ ନୋଟ ରଖନ୍ତି। କଏନ୍କୁ ରଖିବା ପାଇଁ ବି ସେମିତି ଆଲବମ୍ ଆସୁଛି, ତ ସେ ଆଲବମ୍ ଭିତରେ ସେସବୁ କଏନ୍କୁ ବି ସଜେଇକି ରଖନ୍ତି, ଆଉ କେଉଁ କଏନ୍ର କ'ଣ ଭ୍ୟାଲୁ ରହିଛି, ସେ କଏନ୍ର କ'ଣ ସ୍ପେଶାଲିଟି ରହିଛି, ଇଏ ସବୁ ଲେଖିକି ବି ସେମାନେ ରଖନ୍ତି, ଯାହାଫଳରେ ତାଙ୍କୁ ଇଜି ହୁଏ ସେ କଏନ୍କୁ ଖୋଜିବା ପାଇଁ, ଆଉ ସେ କଏନ୍ ସେମାନେ ନେଇକି ଆସନ୍ତି ଏକ୍ଜିବିସନକୁ। ତ ଇଏ ସବୁ ନୋଟ ଆଉ ଇଏ ସବୁ କଏନ୍ ବି ଆପଣ ଯେଉଁ ଦେଖୁଛନ୍ତି, କେହି ନା କେହି ଏଠି ଆଣିକି ତାକୁ ବିକିଛନ୍ତି, ତେବେ ଯାଇ ଇଏ ସବୁ କଲେକ୍ଟ ହୋଇପାରୁଛି। ଯେଉଁମାନେ ସବୁ ରଖିଛନ୍ତି କାଉଣ୍ଟର ସଜେଇ, ସେମାନେ ବି କେଉଁଠୁ କିଣିକି ଆଣିକି ସେମାନେ ରଖିଛନ୍ତି, ନହେଲେ କେଉଁଠୁ କଲେକ୍ଟ କରିକି ସେମାନେ ରଖିଛନ୍ତି। ତ ଆପଣ ବି ସେମିତି କଲେକ୍ଟ କରିପାରିବେ, ଯଦି ଆପଣ ଚାହୁଁଛନ୍ତି କି କଏନ୍ ଆଉ ନୋଟ କଲେକ୍ଟ କରିବେ, ତା ଗୋଟେ ଇଣ୍ଟରେଷ୍ଟ ବି ରହିବ ଆପଣଙ୍କୁ, ଗୋଟେ ହ୍ୟାବିଟ୍ ବି ରହିବ ଆପଣଙ୍କୁ, କି ଗୋଟେ ଆପଣ ପୁରୁଣା ନୋଟ ବା ପୁରୁଣା କଏନ୍ ବା ଯେଉଁ କଏନ୍ର ବେଶୀ ଭ୍ୟାଲୁ ଅଛି ସେସବୁ କଏନ୍କୁ କଲେକ୍ଟ କରୁଛନ୍ତି, ତ ଆପଣଙ୍କୁ ନୋଟ ଆଉ କଏନ୍ ବିଷୟରେ ବି ନଲେଜ୍ ବି ରହିବ, ଆଉ ତା ସହିତ ଆପଣ ଆଉ କାହାକୁ କହିବାକୁ ଚାହିଁଲେ ଆପଣ ତାକୁ କହିପାରିବେ, ତାକୁ ବୁଝିପାରିବେ, ଆଉ ତା ସହିତ ଆପଣଙ୍କ ପାଖରେ ଯେଉଁ ଲୋକଙ୍କୁ ଜଣାନଥିବ କଏନ୍ର ଭ୍ୟାଲୁ, ନୋଟର ଭ୍ୟାଲୁ, ତ ସେ କଏନ୍ ଆପଣଙ୍କୁ ଜଣାଥିବ, ସେ ନୋଟର ସେ କଏନ୍ର ଭ୍ୟାଲୁ ଆପଣଙ୍କୁ ଜଣାଥିବ, ତ ସେକୁ ଆପଣ କଲେକ୍ଟ କରିପାରିବେ ତାଙ୍କଠୁ। ଆଉ ଏମିତି ଏକ୍ଜିବିସନ୍ ବହୁତ ଜାଗାରେ ଲାଗୁଛି, ଏବେ ଇଏ ଏକ୍ଜିବିସନ୍ ଅହମଦାବାଦରେ ଥିଲା, ୟା ପରେ ଏକ୍ଜିବିସନ୍ ଅଛି ଭୋପାଳରେ ଅଛି, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ମୋ ଜାଣିବାରେ କୌଣସି ଏକ୍ଜିବିସନ୍ ହୋଇନାହିଁ, ଆଉ ଆଗକୁ ବି ଯେଉଁ ଆମ ପାଖରେ ଲିଷ୍ଟ ଅଛି ଯେଉଁ ପ୍ଲେସ୍ର ହେବାର ଅଛି ଆଗକୁ ଏକ୍ଜିବିସନ୍, ତ ଓଡ଼ିଶାର ନାଁ ନାହିଁ ସେମିତି।
तो ଆପଣ ଯଦି ଚାହିଁବେ ୱେଷ୍ଟ ବେଙ୍ଗଲର ଏକ୍ଜିବିସନ ଅଛି ଆପଣ ୱେଷ୍ଟ ବେଙ୍ଗଲକୁ ଯାଇପାରିବେ ପ୍ରତ୍ୟେକ ବର୍ଷ ସେଠି ହେଉଛି ତା ସହିତ ଆପଣ ଅଲଗା ଅଲଗା ଜାଗାରେ ପୁନେ ମୁମ୍ବାଇ ଇଏ ସବୁ ଜାଗାରେ ବି ଏକ୍ଜିବିସନ ହେଉଛି ଭୋପାଳ ଏମ୍ପିରେ ଭୋପାଳ ଇଏ ସବୁ ଜାଗାରେ ଏକ୍ଜିବିସନ ହେଉଛି ଆଗକୁ ବି ବହୁତ ଏକ୍ଜିବିସନ ଅଛି ଆପଣ ଦେଖିଥିବେ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଛି ତ ଏହି ସବୁ ଜାଗାରେ ଏଇ ଡେଟ୍ରେ ଏକ୍ଜିବିସନ ଅଛି ପ୍ରଥମତଃ ଆପଣଙ୍କୁ କଏନ୍ କଲେକ୍ଟ କରିବାକୁ ପଡ଼ିବ ଯେଉଁ କଏନ୍ ଆଉ ନୋଟର ଭ୍ୟାଲୁ ଥିବ ତ ଆପଣ ସେମିତି କଏନ୍ ଆଉ ନୋଟ କଲେକ୍ଟ କରନ୍ତୁ ପ୍ରଥମେ କଲେକ୍ଟ କଲା ପରେ ତାକୁ ଆପଣ ସଜେଇକି ରଖନ୍ତୁ ଭଲ ଭଲ ଆଲବମ୍ ଆପଣ କିଣିକି ତାକୁ ଆଲବମ୍ ଭିତରେ କଏନ୍କୁ ସଜେଇ ରଖନ୍ତୁ ଆଲବମ୍ ଭିତରେ ନୋଟକୁ ସଜେଇ ରଖନ୍ତୁ ତାପରେ ଆପଣ ଇଏ ସବୁ ଅପଡ଼େଟ୍ ବି ଆପଣ ପାଇପାରିବେ ଯଦି ଆପଣ ଇଏ ସବୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଇଏ କଏନ୍ ଆଉ ନୋଟ ବିଷୟରେ ଯେମିତିକି କେଉଁ ସବୁ ନୋଟର କ'ଣ ସବୁ ଭ୍ୟାଲୁ ରହିଛି କେତେ ପ୍ରାଇସ୍ ରହିଛି କ'ଣ ତା'ର ସ୍ପେଶାଲିଟି ରହିଛି ଇଏ ସବୁ ଜାଣିବା ପାଇଁ ଚାହୁଁଛନ୍ତି ତା ସହିତ ଆପଣ ଯଦି ନୋଟର ବି ଏମିତି ସବୁ କେଉଁ ନୋଟର କେତେ ଭ୍ୟାଲୁ ରହିଛି କେଉଁ ନୋଟର କେତେ ପ୍ରାଇସ୍ ରହିଛି କ'ଣ ସବୁ ତା'ର ସ୍ପେଶାଲିଟି ରହିଛି ଇଏ ସବୁ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓର ଟାଇଟଲ୍ ଉପରେ ଆପଣ କ୍ଲିକ୍ କଲେ ଡିସ୍କ୍ରିପ୍ସନ୍ ଓପନ୍ ହେବ ସେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଛି ଯେଉଁଟାକି ଫେସବୁକ୍ ପେଜ୍ର ଲିଙ୍କ୍ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆମ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ ଯାହାଫଳରେ ମୁଁ ଆପଣଙ୍କୁ ଫଟୋ ବା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କଏନ୍ର ଯେଉଁ ସବୁ କଏନ୍ର ଭ୍ୟାଲୁ ରହିଛି ଯେଉଁ ସବୁ କଏନ୍ର ଭଲ ପ୍ରାଇସ୍ ରହିଛି ସେ ସବୁ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ସେ କଏନ୍ ବିଷୟରେ ଆପଣ ଜାଣିପାରିବେ ତ ସେ କଏନ୍କୁ ଆପଣ କଲେକ୍ଟ କରିପାରିବେ ତା ସହିତ ମୁଁ ଆପଣଙ୍କୁ ଜଣାଇବି କେଉଁ କେଉଁ ଜାଗାରେ ଏକ୍ଜିବିସନ୍ ଲାଗିବ କେଉଁ କେଉଁ ଜାଗାରେ କେଉଁ ଡେଟ୍ରେ ଲାଗିବ ତ ଆପଣମାନେ ସେ ଯେଉଁ ଜାଗାକୁ ଯାଇ ଆପଣ ଯଦି କିଛି କଲେକ୍ସନ୍ କରିଥିବେ ତାକୁ ବି ଆପଣ ସେଲ୍ କରିପାରିବେ ଆପଣ ପାଖରେ ଯଦି କିଛି ପୁରୁଣା କଏନ୍ କିମ୍ବା ନୋଟ ଅଛି ତାକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ସେ କଏନ୍ର କ'ଣ ଭ୍ୟାଲୁ ଅଛି ସବୁ କଏନ୍ ଆପଣ ଯଦି ନେଇକି ଯିବେ ତାହେଲେ ଆପଣଙ୍କ କଏନ୍ ଆଉ ନୋଟ କେହି ଦେଖିବେନି ଯଦି ଆପଣ ଯେଉଁ କଏନ୍ର ଭ୍ୟାଲୁ ଥିବ ଯେଉଁ କଏନ୍ର କିଛି ସ୍ପେଶାଲିଟି ଥିବ ତାହେଲେ ଆପଣଙ୍କୁ ସେ କଏନ୍ର ଭ୍ୟାଲୁ ମିଳିବ ସେ କଏନ୍ ଆପଣ ତାକୁ ସେଲ୍ କରିପାରିବେ ଆପଣ ଯଦି ସବୁ ପୁରୁଣା କଏନ୍ ଆପଣଙ୍କ ପାଖରେ ଅଛି ଗୋଟେ ବୁରା ଅଛି ଆପଣ ସେ ଗୋଟେ ବୁରା ନେଇକି ପଳାଇଯିବେ ତ ଆପଣଙ୍କ କଏନ୍ ବିକ୍ରି ହେବନି ସେମିତିକି ଆପଣଙ୍କ କଏନ୍କୁ କେହି ବି ଦେଖିବେ ଯେମିତିକି ଆପଣଙ୍କ ପାଖରେ ଗୋଟେ ଆଟେଜ୍ରେ ଅନେକ ଗୁଡ଼ିଏ ପୁରୁଣା ନୋଟ ଅଛି ତ ଆପଣ ସେ ନୋଟକୁ ନେଇ ପଳାଇଯିବେ ଆପଣଙ୍କର ବିକ୍ରି ହେବନି ସେମିତି କେହି ଆପଣଙ୍କ ନୋଟ ଦେଖିବେନି କାରଣ ତାଙ୍କ ପାଖରେ ଏତେ ଟାଇମ୍ ନଥାଏ ଇଏ ସବୁ ଦେଖିବା ପାଇଁ ତ ଆପଣ ଯଦି ପ୍ରପର୍ ଯଦି ଜାଣିପାରିବେ କି ଏଇ କଏନ୍ର ଏଇ ନୋଟର ଭ୍ୟାଲୁ ଅଛି ତ ଆପଣ ତାକୁ ଅଲର୍ଟ କରିପାରିବେ ତାକୁ ସଟିଂ କରିପାରିବେ ତାକୁ ବାଛିକି ରଖିପାରିବେ କି ଏଇ ନୋଟର ଏଇ କଏନ୍ର ଭ୍ୟାଲୁ ଏତିକି ରହିଛି ତ ମୁଁ ୟାକୁ ସବୁ ଅଲଗା ରଖିବି ତାକୁ ନେଇକି ଆପଣ ଏକ୍ଜିବିସନ୍କୁ ଯିବେ ତାକୁ ଆପଣ ସେଲ୍ କରିପାରିବେ ଯଦି ଚାହିଁବେ ସେଲ୍ କରିପାରିବେ ଆଉ ଯଦି ଆପଣଙ୍କୁ କଲେକ୍ଟ କରିବାର ଇଚ୍ଛା ଅଛି ତାହେଲେ ଆପଣ ଏଇ ଏକ୍ଜିବିସନ୍କୁ ଯାଇକି ଆପଣ କଏନ୍ ବି କିଣିପାରିବେ ତାଙ୍କଠୁ ଯାହା ବି ସବୁ ଭ୍ୟାଲୁ ରହୁଛି ତ ସେଇ ଭ୍ୟାଲୁରେ ଆପଣ ତାଙ୍କୁ ପଇସା ଦେଇ ଆପଣ ତାକୁ କିଣିପାରିବେ ତ ଇଏ ଦେଖୁଛନ୍ତି ଇଏ ଗୋଟେ ହଲ୍ ଦୁଇଟା ହଲ୍ ଏଠି ଏକ୍ଜିବିସନ୍ ଲାଗିଥିଲା ତ ଇଏ ଗୋଟେ ହଲ୍ରେ ଆମେ ଦେଖାଇଲୁ ଆପଣଙ୍କୁ ସବୁ କିଛି ଯେଉଁ କାଉଣ୍ଟର୍କୁ ଆମେ ଯାଇପାରିଲୁ ସେ କାଉଣ୍ଟର୍କୁ ଆପଣ ଦେଖାଇଲୁ ତାପରେ ଦେଖିପାରୁଥିବେ ଆମେ ଆଉ ଗୋଟିଏ ହଲ୍କୁ ଯାଉଛୁ ତ ସିଏ ହଲ୍ରେ ବି ଏମିତି ଏକ୍ଜିବିସନ୍ ଲାଗିଛି ଏମିତି କାଉଣ୍ଟର୍ ତିଆରି ହେଇଛି ଆପଣ ଦେଖିପାରୁଥିବେ ଇଏ ହଲ୍କୁ ଆସିଲା ପରେ ଆମକୁ ଏଠି ଭିଡ଼ିଓ ବନାଇବା ପାଇଁ କେହି ପରମିସନ୍ ଦେଲେନି ତ ଆମେ ସେଥିପାଇଁ ବହୁତ କମ୍ ଭିଡ଼ିଓ ବନାଇଲୁ ଆପଣ ଦେଖିପାରୁଥିବେ ଇଏ ହଲ୍ରେ ବି ଏମିତି ଲାଗିଛି ଏକ୍ଜିବିସନ୍ ଯଦି ଚାହୁଁଛନ୍ତି କୌଣସି ଏକ୍ଜିବିସନ୍ ଯିବା ପାଇଁ ଯଦି ଚାହୁଁଛନ୍ତି ଆପଣଙ୍କର ପୁରୁଣା ନୋଟ କିମ୍ବା ପୁରୁଣା କଏନ୍ ଆପଣ ବିକିବା ପାଇଁ ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି ଫେସବୁକ୍ ପେଜ୍ର ଲିଙ୍କ୍ ଅଛି ଆପଣ ସେ ଲିଙ୍କ୍ରେ ଯାଇକି ଆମକୁ ଫଲୋ କରିନିଅନ୍ତୁ ତ ମୁଁ ଆପଣଙ୍କୁ ଫଟୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଜଣାଇଦେବି ତ ଫେଣି ଏ ଥିଲା ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଯାହାଫଳରେ ସେମାନେ ଯଦି ଏମିତି କିଛି କଏନ୍ ବିଷୟରେ ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ସେମାନେ ବି ଜାଣିପାରିବେ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ତଳେ ଆସିଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବଥା ମିଳିପାରିବ ଥ୍ୟାଙ୍କ ୟୁ ଫର୍ ୱାଚିଂ ନମସ୍କାର।